ବିଛା ରାଶି କୁଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ମଧ୍ୟ ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ଅର୍ଥକୁ ନେଇକି କେୟାରଫୁଲ୍ ରୁହନ୍ତୁ, କିଛି ଅନର୍ଥ ହେବାର ମଧ୍ୟ କାରଣ ଅଛି, କିଛି ହଜି ଯାଇପାରେ, କିଛି ଲସ୍ ହୋଇପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ଆଜି ଫସି ଯାଇପାରନ୍ତି, ଅନ୍ୟ ମନସ୍କ ହୁଅନ୍ତୁ ନାହିଁ, ବାହାରେ ଥିଲାବେଳେ ପକେଟ୍ ମାରୁ ବି ହୋଇପାରେ, ଏଣୁ ଆପଣଙ୍କର ଆଜି ପର୍ସକୁ କେୟାରଫୁଲିରେ ହ୍ୟାଣ୍ଡେଲ୍ କରନ୍ତୁ। ହାର ଅଥରିଟିଙ୍କ ସହିତ କଳି ଝଗଡ଼ାକୁ ଟିକେ ଆଭଏଡ୍ କରିଦିଅନ୍ତୁ। ଆପଣ ଯଦି କିଛି ଇସ୍ୟୁ ଆସୁଛି, ସମୟ ବହୁତ କିଛି ଚେଞ୍ଜ କରିଦେଇଥାଏ, ଆପଣ ଏହାକୁ ଯୁକ୍ତିତର୍କ କରନ୍ତୁ ନାହିଁ, କାରଣ ଆପଣ ଆଜି ଲୁଜର୍ ଅଛନ୍ତି, କିଛି ଜିନିଷ ଆପଣଙ୍କର ନଷ୍ଟ ମଧ୍ୟ ହୋଇପାରେ, କିମ୍ବା କୌଣସି ସିଚୁଏସନ୍ ଆପଣଙ୍କ ଟିକେ ଇମୋସନ୍ କିମ୍ବା ରାଗ କିଛି ଠିକ୍ ଭାବରେ ଡିସିସନ୍ ନ ନେଇପାରିକି କିଛି କଥା କହିଦେବା ଦ୍ୱାରା ଏକ ହାତରୁ କିଛି ଜିନିଷ ଲସ୍ ହୋଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଖାଦ୍ୟକୁ ନେଇକି କିଛି କଷ୍ଟ ଅଛି, ଖାଦ୍ୟ ଦ୍ୱାରା ମଧ୍ୟ ପେଟରେ ବି ସମସ୍ୟା ହୋଇପାରେ, ଫାଷ୍ଟଫୁଡ଼୍କୁ ଆଭଏଡ଼୍ କରନ୍ତୁ, ସ୍ପେଶାଲି ଆଜି ଆଭଏଡ଼୍ କରିଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ହାୟର ଅଥରିଟିଙ୍କ ସହିତ ସାକ୍ଷାତ ଯଦି ଅଛି, ବହୁତ ବଢ଼ିଆ ଭାବରେ ଅନେଷ୍ଟ ହେଇକି ଯାଆନ୍ତୁ, ନଚେତ୍ ଆପଣଙ୍କୁ କିଛି ବ୍ଲେମ୍ ମିଳିପାରେ, କିମ୍ବା ଆପଣଙ୍କର କୌଣସି ଜିନିଷ ଛାଡ଼ି ଦେଇଥିବେ ଠିକ୍ ସମୟରେ ପ୍ରେଜେଣ୍ଟେସନ୍ ବେଳକୁ ନଥିବ, ଏଣୁ ସବୁ ପ୍ରିପେୟାର କରିକି ଆପଣ ଇମ୍ପୋର୍ଟାଣ୍ଟ କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମ 11। ପ୍ରତିକାର ହେଉଛି ହଳଦୀ କ୍ଷୀର ଆପଣ ପିଅନ୍ତୁ, ଦିନ କିଛି ପରିମାଣରେ ଭଲ ରହିବ।